ମା ଲକ୍ଷ୍ମୀ ଦିନେ ବୈକୁଣ୍ଠପୁର ତ୍ୟାଗ କରି କହିଲେ, ମର୍ତ୍ତ୍ୟମଣ୍ଡଳକୁ ଯିବି, ମର୍ତ୍ତ୍ୟମଣ୍ଡଳରେ ମୁଁ ଭକ୍ତମାନଙ୍କର ଦୁଃଖ ଆଉ କ୍ଲେଶକୁ ହରଣ କରିବି। ମା ଯେତେବେଳେ ବାହାରିଲେ, ମର୍ତ୍ତ୍ୟମଣ୍ଡଳରେ ଆସିକି ପହଞ୍ଚିଗଲେ। ବୁଲୁଥିବା ବେଳେ ଦେଖିଲେ ଚାରିଜଣଙ୍କ ବ୍ୟକ୍ତି, ଯିଏ ମାଆଙ୍କୁ ଭାରି ମନରେ ଭକ୍ତିରେ ପୂଜା କରୁଛନ୍ତି। ତାଙ୍କ ପାଖରେ ଯାଇ ପହଞ୍ଚିଗଲେ। ହେଲେ ପହଞ୍ଚାଇଛନ୍ତି ସେତେବେଳେ ସିଏ ମାଆଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ପଚାରିଲେ, ମା କହିଲେ, କ'ଣ ମାଗୁଛ ମାଗ? ସେମାନେ କିଛି ପାଟିରୁ ତାଙ୍କର ସେହି ସମୟରେ ବାହାରି ନଥିଲା। ସେତେବେଳେ ମା ତାଙ୍କ ମନ ଅନୁସାରେ ଯାହା ମନ ଚାହୁଁଥିଲା, ସେଇ ହିସାବରେ ଅନେକ ଗୁଡ଼ିଏ ଧନ, ଅନେକ ଗୁଡ଼ିଏ ରତ୍ନ, ଟଙ୍କା, ମାଣି ମାଣିକ, ଅନେକ ଗୁଡ଼ିଏ ଅର୍ଥ ଦେଇ ଦେଇକି ଗଲେ। କହିଲେ, ଏଇ ବର୍ଷ ମୁଁ ଦେଇ ଦେଇ ଗଲି, ମୁଁ ଯାଉଛି, ଆର ବର୍ଷ ମୁଁ ଆସିବି। ଏ ଚାରିଜଣଙ୍କ ଭିତରୁ ଏଇ ଧନ କିଏ ରଖିପାରିବେ, ମୁଁ ସେ କଥା ଡିସାଇଡ଼୍ କରିବି। ଧନ କାହା ପାଖରେ ରହିବ, କିନ୍ତୁ ବର୍ଷଟି ଆପଣମାନଙ୍କ ପାଖରେ ରହିବ। ଏକଥା କହି ମା ଚାଲିଗଲେ। ପୁଣି ସେଇ ବର୍ଷ ଆରମ୍ଭ ହୋଇଗଲା, ଗୋଟେ ବର୍ଷ ପୂରଣ ହୋଇଗଲା। ମା ଆସିକି ପହଞ୍ଚିଗଲେ ସେ ଚାରି ଭକ୍ତଙ୍କ ପାଖରେ। ମା ଦେଖିଲେ, ଲକ୍ଷ୍ୟ କଲେ ଚାରିଜଣଙ୍କ ଭିତରୁ କାହା ପାଖରେ ସେ ଟଙ୍କା ରହିବ। ଏହି ସମୟରେ ସେ ଯେତେବେଳେ ମା ଯେତେବେଳେ ପଳେଇଛନ୍ତି, ଚାରିଜଣଙ୍କ ଭିତରୁ ଜଣଙ୍କ ପାଖରେ ମା ଯେକୌଣସି ଜିନିଷ ଦେଇଥିଲେ ସମସ୍ତ ପ୍ରକାର ଜିନିଷ ରହିଲା, ଆଉ ତିନି ଜଣଙ୍କ ପାଖରୁ ସବୁ ଅର୍ଥ ପଳିଲା, ପୁଣି ଦରିଦ୍ର ହୋଇଗଲେ।